भाई बंदी कठे जावे से जियो दे कुछ में मत कहला 100 टका दब आ गोटे नीम दब मुझे जानी तुम बापा गाड़ी मो भौणी भाया हम मत ये कुकुर कहला मुझे नीम 100 टका दे मिची मिचिया मारे तू एक्टिंग करू देखला तुम रिएक्शन देखी एक्शन बढ़ीगला ऊपर मत मारी चल पत्ते राणी मत कहे चेती मो बापार मोर गोटे बेली छुआ आज 100 टका भाई मो जीवन नहीं जाता गोटे नीम आ 100 टका भाई मुझे मो संपर्क को भूल जाइली तो प्रेम भासीगला मोर को गला भाई मोर गला कुकुर कौन कहूलु मंदिर तो सदिन धरा पड़ गई इंद्रिया को नथिबा फटा चढ़ी कहला कना मु बदल होची गाड़ी अडी अडी देखि देम ना जीवन रे ताको कोन 100 टका नीव देई की कहली जे से मते माड खाई की पटैबो ओ पटिला लोक नु हेलो हे रे ओ ना कोन जानि छु कुन्नूरी तो लगैले कुंदूरी छल्ली देबी पूरा छांसी देबी अपदार्थ गुलांगार कोडतरा छी लंपट सतरा बातेरा हो कहा मगर शांति न थाउ कि न थाउ किंतु मो मन रे भारी शांति आगो मानक सहित के भक्ति गला पर मनटा पूरा उल्लास लागे जाउची गोटे मांडू पाखु को लगे कहा नंबर लगेबी कहा को लगेबी ए अरुंधति ना ना ताऊ सकाल तो लगेइतिली बी बी बिनु ना सी सी छंदिता से तो परीक्षा छ ताक लगे कि लाभ नहीं डी डिम्पुल ना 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 ताकू नहीं इतने फनी ना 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 आई इस डाल दी लो उठा नो ना तुम बहुत टॉपी रे चली जी उठा उठा हां ना ना गोटे कथा कहबी रखियो मुझे वीडियो कॉल करथान तुम औ संगे संगे लगौछि हां हेलो कौन करछो नाइ किछु नहीं तो बसथिली हो मारो कोन मन पड़िला हां ना कले फोन रिसीव करूना मैसेज देली रिप्लाई दोना मानो छु मु तुमको बहुत हैरान करूची मानो छु मु तुमको बहुत रागुची हां एया भी मन छु मु तुमको डरुनी मो छोड़ा तुमको एते के भलो पाई परिबो जेमिति मो भलो पाउची हां सतरे तुम विद्या मिछ बोल ना मु मिछ कहूनी मो देहर प्रत्येकटी रक्तबिंदुरे विज्ञानगार जदि परीक्षा करे जब देखिबो मोर प्रत्येकटी रक्त हिमोग्लोबिन कहइबो तुम प्रति मोर केते सतेज भलो पाइबो आउ ना तुम जदि मते एते भलो पाउछ मु तान तुम घर को जीबी तुम नाली ड्रेस पिंधि दिबो हां कहउछ हां जीबी तो ठीक अछि जानि छ तुम आखिरे मु दुनिया देखछि ओ कहला मो आखिरे कोन सारा दुनिया देखा जाउछि चुप
ଗୋଟେ ବାଚ୍ୟ ପିଲାଟା ତୋ ମା ତତେ ଜନ୍ମ କଲା ପୂର୍ବରୁ କେମିତି ଘୋଡ଼େଇ ଦେଲାଣି କହିଲୁ? ମୁଁ ଗୋଟେ ଗପୁଛି ଶିଖରେ କଣ ସାରା ଦୁନିଆ ଦେଖାଯାଉଛି ଆମ ସ୍କୁଲରେ ପଞ୍ଚାୟତ ସ୍କୁଲରେ ପିଲା ହେଇଛନ୍ତି। କଣ ହେଲା କି? ନା ଆମ ଡାଲି ମୁଁ ତମକୁ ନେଇ ଛୋଟିଆ ପିଲା ନାଚି କହୁଛି କହିଲା ଆମ ପଞ୍ଚାୟତ ସ୍କୁଲରେ ପିଲା ହେଇଛନ୍ତି ନାଇଁ ଦେଖିନ ଆଉ କଣ କହୁନ? ଧନ ମୁଁ ଏବେ ଲାଟିନ୍ରେ ବସିଛି ପଠେଇବି। ଏ ନା ମୋ ମଜାରେ ମୁଁ କାଟି ନା ମୋ ମନ୍ଦିର ପାଖରେ ବସିଛି ନା ଶୁଣ ମୁଁ ଯିବି ତ ଫାଇନାଲ। ହଉ ଆସିବ ହେଲା 12ଟା ବେଳେ, ଘରେ କେହି ନଥିବେ। ହଁ ହଉ ଠିକ ଅଛି ହଉ ମୁଁ ପହଞ୍ଚିବି। ହଁ अरे टुना अरे तो कौन के सबले खाली से फोन को बसिक चाटुता केबे हबो तो भोजी आमे केबे खाइबू ତମେ ବୁଝିଲ ଭାଇ ନା बुझिलु टुना ना ଆରେ କଣ ହେଲେ କି ବର୍ତ୍ତମାନ ଏତେ ମନ ଦୁଃଖ? सा दुनिया रे सब करबी सा हारामी सांग मान को विश्वास करिबु ने ମୁଁ ଯାଇକି ସମିତି କହିଲି ତୁ ଗୋଟେ କାମ କର 100 ଟଙ୍କା ଦେବି ନିବି ଗୋଟେ ଦେବି। ଆଚ୍ଛା ତାମାନେ କେତେ ହେରାଣି କଲୁ ନିବି ହେରାଣି 180 ଯେ 280 ପାଖାପାଖି 300 ଟଙ୍କା ସହ ଗୋଟେ ଡେଲି ମଜୁରୀ ଯେତିକି ଲାଗନ୍ତି ସେତିକି ଲୋକ ସକାଳୁ ଯାଇକି 5ଟା ଯାଇ ଖଟା ଦେ ମୁଁ ତା କହିଲି କିଛି ଖାଲି ଦେଇକି ମୁଁ ଜାଣୁଛି। ଆଚ୍ଛା ଝିଅ ଅଛି ବୋଲି ମୁଁ ଟିକେ ଗରମ ଖାଇଗଲି ହଁ ମୁଁ ତାକୁ 2-3ଟା ସେକି ଦେଲି ତାପରେ ଯାଇ ଗୋଟେ ଗଛ ଉପରୁ ଚଢି ଡବୁଲ ଭଳିଆ ତାକୁ ଡେଇଁ ପଡିଲି ଆଉ ଗୋଟେ ଏଡି ଗୋଟେ ମାଙ୍କଡା ଆଣିଥିଲି ପଚାରିଥାନ୍ତି ଆରେ ଭାଇ ତା ଗୋଡ ପଟରେ ମୁଁ ପେଟରେ ପକେଇ ଦେଇଥାନ୍ତି ଟୋକାଟା ସହି ଯାଇଥାନ୍ତି ମୁଁ ଜୋରରେ ପକେଇଥାନ୍ତି ଗୋଡ ପଟରେ ପକେଇଥାନ୍ତି ଖସି ଯାଇଥାନ୍ତି ତାପରେ ମୁଁ ଯାଇକି ଏଇ ସାଇଜର ମାଙ୍କଡା ଆଣିକି ଭାବୁଥିଲି ମୁଁ ତାପରେ କଚାଡ଼ିବି ଶଳାଟି ଧାଇକି ସେ ଝିଅକୁ ଯାଇକି କହୁଛି ମତେ 100 ଟଙ୍କା ଦେଇକି ଶଳା ଦେଇକି କହିଥିଲା କପିଟା ମାରିବନି ମାରିଦେବ ବୋଲି ଝିଅ ଯୋଉ ସୋଦା ସୁଧିଲା ଆଉ ତା ଜିନ୍ଦଗି ଯିବ ସେ ମୋ ମୁହଁ ଚାହିଁବନି କି ପଟିବନି ମୁଁ କଣ କରିବି କହିଲି ନା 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 ସେ ପଟିବନି ମୁଁ ଜାଣି ମୁଁ ଲଭ୍ ଗୁରୁ ହିସାବରେ ଗୋଟେ ବାଟ ବାହାର କରିବି ନା ଆଉ। ଆଚ୍ଛା ଗୋଟେ କାମ କର ଆଚ୍ଛା ବେଳେ ବେଳେ ବି ଫ୍ୟାମିଲି ସେଣ୍ଟିମେଣ୍ଟ ବି କାମ କରେ। ଆଚ୍ଛା ମତେ କହିଲୁ ତମ ଘରେ କି ସ୍ତ୍ରୀ ଲୋକ ଅଛନ୍ତି? ଘରେ ସ୍ତ୍ରୀ ଲୋକ ନାହାନ୍ତି ମୋ ଭଉଣୀ ଦିଟା ଅଛନ୍ତି ସିଏ ସାରା ତ ସବୁବେଳେ କହୁଛନ୍ତି ଆରେଞ୍ଜ ମ୍ୟାରେଜ କରିବା ନାହିଁ ତନେ ତେଣୁ ପ୍ରେମ ପାଇଁ କହିଲେ ସେ ସପୋର୍ଟ କରିବି। ଭାଉଜ ଗୋଟେ ଅଛି ତାର ଗୋଟେ ଭଉଣୀ ଅଛି କହୁ ତାରି ସାଙ୍ଗରେ ମୋର ବାହାଘର କରିଦେବ ତା ଦାନ୍ତ ଦେଖିବୁ ଏଡି ଏଡି କର ତ ଯେମିତି ଆଗ ଜନ୍ମରେ କାଠ କାଟୁଥିଲା ଏଇ ଜନ୍ମରେ ଦାନ୍ତ ହେଇଯାଇଛି ତାର ତାକୁ ଦେଖିଲେ ମୁଁ ଡରୁଛି ତାକୁ ମୁଁ ବାହାବି ଆଉ ବୋଉ ତ ମୋର ଭାରି ଧୀର ସ୍ଥିର ସିଏ ଏଗୁଡ଼ାରେ ମୁଣ୍ଡ ଖେଳେଇବନି ଆଉ ଜେଜେମା ଅଛି କଣ ହେଇଗଲା ଜେଜେମା କଣ କରିବ ଇଏ ସବୁଦିନ ଝିଅ ଆସୁଛି ମନ୍ଦିରକୁ କଣ ହବ ସେ ସିଏ ମନ୍ଦିର ଆସିଲା ବେଳେ ତୋ ଜେଜେମାକୁ କହିବୁ ତାକୁ ସବୁଦିନ ବାଟରେ ଅଟକିକି ତା ସହିତ ଗପିବ। ତୋ ପ୍ରତି ଯୋଉ ଆକର୍ଷଣଟା ଭାବ ବିନିମୟଟା ହବ। ଜେଜେମା କିନ୍ତୁ ମତେ ଭାରି ଭଲ ପାଏ ଆଚ୍ଛା ମୁଁ ଲାଇନ ପାଇନି ମାଇଲେ ସେ ଭାରି ଖୁସି ଯାହା ବି ବିଗିଡ଼ି ଯାଇଛି ସବୁ ସଜାଡ଼ି ହେଇଯିବ। ସିଏ ପୁରୁଣା ଲୋକ ପୁରା ପୋଖତ ଝିଅ ପଟିବ ଝିଅ ତାପରେ ସିଏ ତତେ ଭଲ ପାଇବା ଆରମ୍ଭ କରିବ। ଶୁଣାନ ନା କଣ କହିଥିଲୁ କି ରେ ଆଉ 15 ଦିନ ପଛେ ନାଗିବ ଗାତ ଖୋଳିବା ପାଣି ବାହାରିଲା ଯାଏ ଆଉ କଣ ଶୁଣାନ ନା ମୁଁ ତାହେଲେ ଚାଲି ଶୁଣାନ ନା ମତେ ଆଶୀର୍ବାଦ କର ତତେ ଆଶୀର୍ବାଦ କରୁଛି ମୁଁ ତ ପଛରେ ଅଛି ଶୀଘ୍ର ମାଟି ଯା ଯା ତୋ କାମ ସଫଳ ହଉ। आशीर्वाद करुचे लव गुरु तू पूरा सक्सेस हो जा माटी चाल मु अच्छी तो पथरे ठाकुर एत ऊपर रखा कौन दरकार पुआ को कहली एठी नगा ठाकुर पाखु आइले पूजा ओ है हरा फूल को कई खारा कहली काढी हैं हरा फूल उडा काढी नै सब ठाकुर को ऊपर रही एगुडा को बाप जोतिलाई प्रभु राम जे राम नाम जो राम नाम धइले प्रभु आपण तो बड़ लोक हे ऊपर रहिले महान कथा महान गाड़ी में देखै ऊपर सब रहिला नाना प्रकार खेल कल स्वर्गपुर रे मर्त्यारे एठी महान प्रकार जंजाल मो ऊपर पडुछि सुबुछि विधवा भत्ता भी अप्लाई कली हला नै 5-7 थर खंड दौड़िले पंचायत ऑफिस सही सब
ଜଞ୍ଜାଳ ମାନ ରାଗି ରହୁଛି ଆମେ ତ ସ୍ୱର୍ଗପୁରରେ ରହିଲ ନିଅ ଫୁଲ ଖଣ୍ଡେ ପ୍ରଭୁ ତୁ ବୁଲା ଶୁଣୁନାହିଁ ସବୁ କଥାକୁ ଖାତିରି କରୁନାହିଁ ଆଉ ତମେ ତ ସବୁ ଇଏର ଶୁଣୁଛ ଦେଖୁଛ ଇତିହାସ ଚାଉଳଟା ଆମର କରେଇଲେ ହନ୍ତାನೆ ଅନ୍ତଦୟ ପାଇଁ ସେ ଓଳିଖା ଆସିକି ସବୁ ବୁଲିକି ଦେଖି ଗଲାଣି ତମେ ଏଠି ବଇଥାଅ ଖୁସିରେ ମହାମାନବ ହେଇ ଉପରେ ରହିଲ ଯୋଉ ରାମ ନାମ ଧଇଲେ ନଦଣ୍ଡଇ କାଳ ହେଇଲ ହେ ମା ବୃନ୍ଦାବତୀ ଗଛ ଶୁଖିଗଲାଣି ଆକୁ ଦେଖା ହଉନି ସେ ବୋଉକୁ ଘର ଭିତରେ ଖାଲି ପଶି ସିରିଏଲ ଦେଖ ବୃନ୍ଦାବତୀ ଶୁଖିଗଲାଣି ଦେଖା ହଉନି ମାଲୋ ମା ଛଡ଼ା ଫୁଲକୁ ଛଡ଼ଉନାହାନ୍ତି ଯୋଗଣୀ ଖିଆ ମରିବେ ସେମିତି ହାଡ଼ ଫୁଟି ହେଇକି ମରିବ ନାତି ନାତୁଣୀଙ୍କ ଗହଣରେ ଭାବିଥିନି ଦିନ କଟିଯିବ କ'ଣ ଭଲ ଲାଗୁଛି ଏ ମା ଦକୁ ପୋଡ଼ ପୋଡ଼କୁ ଗେଞ୍ଜ କେମିତି ଏଠି ରହିବ କୁହ ମା ଏଠି ଜଳଦାନ କରିବ ପ୍ରଭୁ ସୂର୍ଯ୍ୟ ଦେବତା ଜବା କୁସୁମ ଶଙ୍କାଶମ କାଶ୍ୟପେୟ ମହାଦୂତ ଧାନ୍ତାରି ସର୍ବ ପାପାଘ୍ନ ପ୍ରଣବ ତସ୍ମୀ ଦିବାକର ପ୍ରଭୁ ତୁମେ ଆସିକି ମୁଣ୍ଡ ଉପରେ ହେଲଣି ବହୁ ସେତିକି ବେଳୁ ଚା ବସେଇ ଜଣେ ଖାଇ କେତେବେଳେ ଚା କରିକି ଦବ ମୁଁ ଖାଇବି ସେ ତ ଚାଲିଗଲେ ତମରି ପାଖରେ କୁଆଡ଼େ ଷ୍ଟାର ହେଇକି ରହିଲେ ହଉ ସେ ଯୋଉ ତାଙ୍କର ସିଆଡ଼େ ଷ୍ଟାର ହେଲେ ଆମର ଇଆଡ଼େ ଫିଲ୍ମ ଫ୍ଲପ୍ କ'ଣ କରିବୁ ଆଉ ରହି ହଉଛି ନା ବଞ୍ଚି ହଉଛି ଜଳ ଜଳକୁ ପୋଡ଼ ପୋଡ଼ ହେ ପ୍ରଭୁ ଦିବାକର ଟିକେ ଟାଣ ଖରା କର ବଡ଼ି ପାମ୍ପଡ଼ ଆଚାର ସବୁ ଶୁଖୁଛି ଲୁଗା ଯାକ ଶୁଖିନେ ଦିଟା କଠା ଶୁଖେଇଛି ଏମିତି ଶୁଖି ଯାଉ ଜେଜେମା ଗୋଟେ ମୁଁ ଅସୁବିଧାରେ ପଡ଼ିଛି ଟିକେ ସାହାଯ୍ୟ କରିବୁ ଏଇଲ ମୋ ଛୁଆ ଆଇଲାଣି କ'ଣ ହେଇଛି ମୋ ଗଳା ରତନ ମୋ ଗଳାର ମାଳି ଯଶୋଦା ଯେମିତି କୃଷ୍ଣକୁ ପାଳିଥିଲା ମୁଁ ତତେ ସେମିତି ପାଳିଥିଲି ତୁ ଆଉ ଅଧିକା ଭାବ ବାକ୍ୟ ବାସି ଲଗାନି ମୋ ବାଟ ଗୋଟେ ଅସୁବିଧାରେ ଅଛି ମତେ ଟିକେ ସାହାଯ୍ୟ କରିବୁ କ'ଣ ହେଇଛି କ'ଣ ତୋର ବାହାଘର ହେଇଗଲା ନା କ'ଣ ହେଲେ ରହ ମୁଁ ଅସୁବିଧାରେ ପଡ଼ିଛି ମତେ ଟିକେ ସାହାଯ୍ୟ କରୁନୁ ହେଲା ତୋ ବାହାଘର ହବ ବୋଲି ପରା ଦିବାକରକୁ କହୁଥିଲି ଦିବାକର କି ଦିବାକର ମୋ ଭାଇଟା କହିଲା କିଏ ସୂର୍ଯ୍ୟ ଦେବତା ତୁ ଜାଣିନୁ ଦିବାକର ସୂର୍ଯ୍ୟ କହିପାରୁନି ଦିବାକର ତାଙ୍କର ବା ନାଁ ଦିବାକର ପ୍ରଭାକର ପ୍ରଭାସ ଶୁଣୁ ମୋ ପାଖରେ ଏଇଟା ଶାସ୍ତ୍ର ଶୁଣିବା ନାଇଁ ଟାଇମ୍ ନାହିଁ କିଛି ବସିବି ଛାଡ ମୁଁ କ'ଣ ମୁଁ ବା ଚାଲିକି ଯିବି ହଁ ଯାଉ ସେଇଠି ବସ ଏଠି କିଏ ମୁତିଲା ମୁତିଲେ ଠାକୁର ପୂଜା ହେଇଛି ପାଣି ପଡିଛି ମୁଁ ଭାବିଲି କିଏ ମୁତିଲା ତୋର ବିବାହର ପାଇଁ ମୋର ଯାବତୀୟ ପ୍ରକାର ନାନାଦି ପ୍ରକାର ଦୁଶ୍ଚିନ୍ତା ମୋ ମୁଣ୍ଡରେ ପଶୁଛି ଆଉ ଦୁଶ୍ଚିନ୍ତା କରନି ଠାକୁର ତ କଥା ଶୁଣିଦେଲେ ଏଇ ଦେଖନି କ'ଣ ବାହାଘର ହେଲା ନା କ'ଣ ଆଉ ମନ୍ଦିର ଆଡେ ଯାଇଥିଲି ଦେଖିଲି ହଁ ମନ୍ଦିରକୁ ତ ଯାଇଥିଲୁ ସେଇଠୁ ତ ଅସୁବିଧା ହେଲା କ'ଣ ହେଇଛି କହନି କ'ଣ ଟରକ ଚଢିଗଲା ତୋ ଉପରେ ନା 16 ଚକିଆ ଚଢିଲା ଆଉ ତତେ ଦେଖୁଛି ମୁଁ ମୋ ଉପରେ ଟ୍ରକ୍ ଚଢିଲା ଭଳିଆ ତତେ ଲାଗୁଛି ନା ଲୋ ଝିଅକୁ ମୁଁ ପସନ୍ଦ କରିଛି ମୁଁ ତାକୁ ଟିକେ ଲାଇନ୍ ଦଉଛି ଖାଲି ଲାଗୁଛି ମତେ କୁଆଡୁ ପଟିବ ତମର ଆମର ଆଗ କାଳରେ ଥିଲା ପୌରାଣିକ ନବ ଯେମିତି ଶକୁନ୍ତଳା ଦୁଷ୍ମନ୍ତ ପ୍ରେମ ଶୁଣିଥିବୁ ସେଭଳି ପ୍ରେମ ଆମ ବେଳେ ଥିଲା ତ ଜେଜେ ବାପା ମତେ ଗୋଟେ ଶଗଡ଼ରେ ଉଠେଇ ନେଇ ପଳେଇ ଆଇଲା ଆଉ ଯୁଗ ଅଛି ତୁ ସେ ବରଟିଆ କଥା କହିଲୁ ମୋ ପ୍ରୋବ୍ଲେମ ଟା ଟିକେ କ'ଣ କରିବା ଟିକେ କହ ଏବେ ତ ଖାଲି ନିବା ନିବି ନବ କରୁଛ ଝିଅଟି ମୋର ବହୁତ ଜୋରେ ବିଗିଡ଼ି ଯାଇଛି କୋଉ କାହା ଘର ଝିଅ କ'ଣ ଜାତୀୟ ଜାତି ଅଜାତି ତାକୁ ଦେଖିବୁ ତ କାଟି ଛାଡ଼ିଯିବ ପୁରା କଥା ଖଡ଼ି ଭଳିଆ ବୋଗ ଦେଖିବୁ ତାକୁ ଦେଖିବୁ ପୁରା ଧୋବା ମାନେ ଧଳା ଥରଥର ପୁରା ସେ ଝିଅ ହଁ ଚାଲିକି ପଳେଇ ଯିବ ପଦୁଆ ଫୁଟିଯିବ ଘରକୁ ଆସିବ ରାଣ ତୁ ଖାଲି ଦେଖିବୁ ଚାଲୁନୁ ନାଇଁ ପଳେଇ ଆସିବା ପଣ ନାତି ତତେ ଦେଖେଇଦେବି ରାଗି ଯାଉଛି ଖାଲି ମୁଁ ଦେଖିଲା କ'ଣ କରିବୁ ରାଗୁଛି କ'ଣ କରାଯିବ କହୁନୁ ତୁ ଏଇପଟେ ସେ ମନ୍ଦିର ସବୁଦିନ ଯିବା ଆସିବା କରୁ ଆଚ୍ଛା ତୁ ତାକୁ ଅଟକିବୁ ଆଚ୍ଛା ତାକୁ ସାକୁ କୋଉଟା ଗୋକର୍ଣ୍ଣେଶ୍ୱର ନା ସେ ଦିବାକର ମନ୍ଦିର ଆମ ଗୋକର୍ଣ୍ଣେଶ୍ୱର ଆଚ୍ଛା ଆଚ୍ଛା ହଁ ସେଇପଟେ ଯିବ ଯେତେବେଳେ ତୁ ଖାଲି ତାକୁ ଟିକେ ଅଟକିକି ତା ସାଙ୍ଗେ ତୁ ଭଲ ଟିକେ ଭାବ ମନରେ କଥା କରିକି ମୋ ବାବୁ ତୁ ଦେଖିବୁ ହଉ ମୋ ନାତି ହଁ ମୋ ନାତି ଶୁଣିବ ମୋ ନାତି ଏମିତି ଟେକା ଟିକେ କଲେ ଅତୁଆ ଗଞ୍ଜଡ଼ କହିବି ନାହିଁ ସେଗୁଡ଼ା କହିବୁ ତା ଆଗରେ ନା ନା ଦୃଷ୍ଟିଟା ପଶିବ ତା ମୁଣ୍ଡରେ ସେ ରାଜି ହବନି ସେ ଅଲରେଡି ବିଗିଡ଼ି ଗଛି ଜେଜେମା ମୋ ଭବିଷ୍ୟତ ତୋ ହାତରେ ହେଲା କି ଜେଜେମା କ'ଣ ନହେଲେ ଏଇଟା ଆଉ ତାର ଇଷ୍ଟଟା ସେ ଝିଅ କୋଉ ଝିଅକୁ କୋଉ ଝିଅ ତୁ କୋଉଠି ଭଲ ପାଇବୁ ଏଇ ଟାଇମ୍ ହେଇଗଲାଣି ସିଏ ଏବେ ଆସିବ ତାକୁ ଆସିଲା ମାନେ ତାକୁ ଅଟକେଇକି ଗୋଟେ ମାଆଙ୍କ ଧନକୁ କହିବି ମୋ ବର୍ତ୍ତମାନ ନାତିଟା ଭଲ ବୋଲି ତାକୁ କହିବି ଲୋ ମୋ ଧନ କହିବି ପୁରା ଡିଲକ୍ସ ପକେଇକି ଧନିଆ ପକେଇକି ପାନ ଖଣ୍ଡେ ନେଇ ଆସିବି ଖାଲି ହୁସ୍ ହୁସ୍ କରିବୁ ଘର ଯାକ ବାସନା ହବ ହେଲା ପାନ ଖାଇବୁ ନା ତ ପାଟିରୁ ମୁଁ ଖାଇବି ମୁଁ କ'ଣ ଦୋକାନରୁ ପାନ ଆଣିପାରିବି ମନା ଛୁଆଟିଆ ହେଇଥିଲୁ ମୋର କଳାରେ ଶୋଇ ଗୁଆ ଖାଉ ମୁଁ କ'ଣ ମନା କରିବି
आइला ये कौन मत तो काई दृश्य हो हाथ उधर पूजा हां हां हेलो कामटा करतो मी कोण ना ना गो ना कोडी कहल ଆଉ ତ ଏମିତି କହୁଛୁ आ एटा प्रेशर रु हलुची मुंडा कहला ना कहू ମୋ ଜେଜେ ବାବା ତତେ ଧରିକି ବସି ତ୍ୟାଗ ଦେଇ ତ ପଛାଡ ପଛେ ଟେକଣା ଲଗେଇ ଦେବି ଏଟା କଣ ଏତେ ଧବଲା ଦେଖା ଚାଇନିଜ ନା ଜାପାନିଜ ତୁ ସେଗୁଡା ବି ଦେଖୁଛୁ ନା କଣ ତୁ କଣ କେବେ ବୟସ ଜେଜ ନାହିଁ मंदिर को जाऊ ठाकुर पूजा तो गटिया चावल रे गड़ालो अच्छा छुओ तो बापा ना कौन कौन नव नव दास ना पठान तेजरात रतन हाँ मु नव को जानी ये तो मां ना कौन कौन बास बास हे तो बापा बागर पर मु करे तो मामू हर कौन कौन मुकुंदपुर बा मो बाप हर गाँ हेलो हेलो तो मां मोर हिसाब रे झियारी हो बुझिल तू बा मोर नातुणी केड़े सुंदर लो ओए वाह तू तो ठाकुर बाहु जीवु बुझिल आसुनु घड़िए बसी गोटे डिस्कशन करिया मोर भाई क्लास अछि कौन लो पाठ पढ़ी तू कौन करिवु मु एता पाठ पढ़ली पंचम जाए मु कौन कर जीवन सारा गोटाए चुली खेंची खेंची मो जीवन गला तेरुटा छुआ जाऊ मो ता भीतर आठुटा को नष्ट कर दिया गला आ कौन जीवन रे एता पाठ पढ़ी कि मु चुली खेंचु गोटे आईएएस ऑफिसर होइता से टाइम पंचम पढ़ी आए गोटे घड़िया बसी गोटे गहिरिया डिस्कशन कर आए मो संगे तो संगे जे वार्तालाप अछि ब भारतीय कथा अछि बाप बोलो ना काई से किलास हो कौन से मिलू अच्छा झियो गोटे कथा पचार था आज जाए हाथ दिया हेलु आई मते देखि के लागु छी मु बाहा आइछि बोली मला आज काली काकू देखि के बाहला बळिया नागुजी आ गंडा चारटा बाहा की सिंदूर को सुतानी भितर पछ पटू नगाई बुलुछानी गोटाए प्रधान बहु छात उपरे हट पैंट पिंधि नाचुची ताकू बाहा हेची बोली रबाय जानी पारिबु गोटा कथा कइथा गोटा बढ़िया कैंडी डेट अछि कोन मोटे ना ये गाँ लोक माई हेलो तोरी माई बुझी तो बाप बाहर मु करथिली विश्वास होउची तो मां केते ब्यूटीफुल तू देखिथिबु अच्छा सेमिति तो माई गोटे गेल्हा प्रस्ताव रखु तोर संगे कथा हो ना ए विषय रे हेलो आजि काली बाप मां को आगु आगे छुआ माने जानिबा दरकार आम बेले बाप मां जानुथले आमे चौथी राति रे मुह टेकिले जाई देखुतुनु याकू बा हेची बोली केपा पहिले मोर पूजा पहिले मोर हमलो हरको 3 मास रहितला बाला सुन तो भाई गोटे बढ़िया प्रस्ताव रख के कहूना सुना मुंडा दिए तो ये कहूना बारी पारिबु ने ना कहूना गरा देखिबु कहबु ओडिया हीरो बाबू छन सलमान खान ना ता कहूना ए ये मोर तो गोटाए बोले नाते आउ के से बटन छे कोन पोका पड़ी गला ना माछ पड़ी गला एमिति छीछा कर मु बटन को बाहाबी ना ओरे कैंडिडेट पाइबु झियो को पटे को 100 टका दउची मद पिए दउची लोक मु हांकु जे आडू साडू मिछ कथा आ काली बा मंदिर रे मु जाईतिले देखिले एटा चप्पल जनकर चोरी करी आनी की पिंदी की मते कहउची ओडी चाली भारी जकरी पिला से यारे के करियो लोक कोनु गाठ देला बा विश्वास करियो केते जकरी से मजार कोन कहि थो सुनो बेला बेला बैठमी गोटे धर मो कानी रे गोटे चंपे बांध देला
ଚମ୍ପାୟନ ମୋ ସାୟା ଭିତରେ ପଶି ମୋ ଯୋଉ ହଇରାଣ କଲା ତୁ ବିଚାର କରିବୁ। ଆଉ ଗୋଟାଏ ଥର ମୁଁ ଶୋଇଛି ମୋ କାନ ଭିତରେ ଚିରା ପୁରେଇ ଦେଲା। କଣ ଭାବେ କେଜାଣି ଭାରି ଗାରି। ତାପରେ ପିଲା ଅବଶ୍ୟ ସୁନା ମୁଣ୍ଡା ନିଶା ପାଣି ଲକଡାଉନ ପୂର୍ବତନ କାଳରୁ ଖାଉଥିଲା। ବର୍ତ୍ତମାନ ନିଶା ଛାଡ଼ି ଦେଇଛି। ଗୋଟାଏ ଥର ତା ମା ରାଣ ପକେଇଲା ଛାଡ଼ି ଦେଇଛି। ଗଞ୍ଜେଇ ଟିକେ ମାରୁଛି ନହେଲେ ସେ ଯୋଉ ବ୍ରାଉନ ସୁଗାର କଣ ମିଳୁଥିଲା ତାକୁ ଖାଉଛି। ଏ ବାହାହେଲେ ଛାଡ଼ିବ ତୁ ବଳେ ତାକୁ ଶାସନ କରିବୁନ। ପଟଣ ଜେଜ ବାହାଘର ପୂର୍ବରୁ ହାଣ୍ଡିଆ ମଉଲି ଭାଙ୍ଗ ଏସବୁ କିଛି ଛାଡୁନ। ବିବାହ ପରେ ବି ତାଙ୍କର ଲାଗି ରହୁଥିଲା। ବିଶ୍ୱାସ କରିବୁନି ତା ଜେଜ ମୋର ମନେ ଅଛି ମୋ ଯବାନୀ ସମୟରେ ସେତେବେଳକୁ 4ଟି ଛୁଆ ହେଲାଣି। ମୁଁ ବେଡରୁମରେ ଶୋଇଛି ବେଡ ଉପରେ। କୁଆଡେ ଗୋଟେ ମହୁଲି ପିଇ ଦେଇକି ଆସିକି ମୁଁ ବେଡରୁମରେ ଶୋଇଛି। ଡେଇଁ ପଇଲେ ରମା ବୋଲି କହିକି ମୋ ଉପରୁ ଡେଇଁଲେ। ଫୁଗା ଫୁଗା ଚିରି ପକେଇଲେ। ଗୋଟାଏ ଥର ତ ଝାଡୁରେ ଝାଡ଼ିଦେଲି ଆଉ ଅଣଧୁ ଝାଡ଼ିଲା ଭଳିଆ। ଆଜି ପର୍ଯ୍ୟନ୍ତ ସ୍ୱର୍ଗପୁରାରେ ଷ୍ଟାର ହେଇଗଲାଣି ତାଙ୍କ ମଦ ବାସନା ଶୁଣିନେଇ। ତୁ ତାକୁ ବଳେ ସାଇଜ କରିବୁ। ହଁ ଆଜିକାଲିକା ପିଲା କେତେ ଆଡେ ବୁଲୁଛନ୍ତି, ନାନାଦି ଜିନିଷ ଦେଖୁଛନ୍ତି, ନାନାଦି କଥା ହଉଛନ୍ତି। କଣ ତାଙ୍କର ହଉଛି? ଗୋଟାଏ ଥର କୋଉ ଗୋଟେ ସ୍ତ୍ରୀ ଲୋକଟାକୁ ଧରିକି ସେ ଗୋଟେ ରୁମ୍ ନାହିଁ ଯୋଉଠି ଯାଆନ୍ତି ସେଠି ପ୍ରାଇଭେସି ମେଣ୍ଟେନ ହୁଏ ସେଇ ଜାଗାକୁ ପଳେଇଥିଲା ଓଇଓ। ସେ ସେମିତି ବେଳେ ବେଳେ ହଉଛି। ଆଉ କଣ ଏଇ କୋଉଠି ଗୋଟେ ଗଣ୍ଡଗୋଳ କରିଦେଲା କି ଗୋଟେ ମାଡ଼ଗୋଳ କରିଦେଲା। ସେ ପୁଣି ମଜାରେ ଗୋଟାଏ ଲୋକଟାକୁ ଗଣେଶ ପୂଜା ଭସାଣିରେ ବାଡେଇଲା। ପୋଲିସ ଗୋଟେ ରାତି ରଖିଲା। ସରପଞ୍ଚ ଆମ ଗାଁର ଲୋକ ପ୍ରଧାନ ନେଇକି ଆଇଲେ। କଣ ତାର ପୁଅ ପିଲା ପିତଳ ହାଣ୍ଡି ଧୋଇ ଧାଇ ଦେଲେ ସୁନା। ବାହାଘର ପରେ ସବୁବେଳେ ବୁଝିଯିବ। ତୁ ତାକୁ ବା ଆଖି ବାଟି କରିକି ସବୁ ରଖିବୁ କାନିରେ ବାନ୍ଧିବି। ମର୍ଦ ପୁଅ ସେ କୁଆଡେ ଯିବେ? ଜେଜେମା ଏତେ କଥା ବଖାଣିଲେ ଆପଣଙ୍କ ନାତି ବିଷୟରେ ତ କୁହନ୍ତୁ ଆ ଭିତରୁ ଭଲ ଗୁଣଟା କିଏ? କଣ୍ଟା ଖରାପ କରି ପକେଇଲା ମୋ ନାତି। କଣ୍ଟା ଖରାପ କରି ପକେଇଲା। ଆରେ କୋଉ ପିଲା ନିଶା ଦ୍ରବ୍ୟ ମାଦକ ଦ୍ରବ୍ୟ ଖାଉ ନେଇ ଯେ ମୋ ନାତି ଖାଇ ପକେଇଲା। ଆରେ କୋଉ ପିଲା ଓଇଓକୁ ଯାଉନେଇ ଯେ ମୋ ନାତି ପଳେଇଲା। ଆଉ କୋଉ ପିଲା ଆଜିକାଲି ଗଣ୍ଡଗୋଳ ନାନାଦି କାମ କରୁନେଇ ଯେ ମୋ ନାତି କରି ପକେଇଲା। ଶୁଣ ଜେଜେମା, କୁକୁର ପଛକେ ଥିବ ତାକୁ ଯାଇ ବରଣମାଳା ପିନ୍ଧେଇବି, କିନ୍ତୁ ତମ ନାତି ବଟନକୁ ମୋ ଜୀବନ ଥବା ଯାଏ କେବେ ବି ବା। ଆଲୋ ହେ ଚାଚ ଖାଇ ମୋ ନାତି ତ ଏମିତି ଗନ୍ଧଉଛି ସେ କୁକୁର ବାସୁଛି। ଚାଲି ଯାଉନି କୁକୁର ଖାଇବା ବାହାଇକି 13ଟା ଛୁଆ ଜନ୍ମ କରିବୁ। ବାଜେ ନାହିଁ। ଆରେ ବଟନ ଚୁପ୍। ଏ ମାଲ ପଟୁ ନାହିଁ। କଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ବଟନର ପ୍ରେମ କାହାଣୀ କଣ ଅଧାରେ ରହିଯିବ? ନା ନା, ବଟନ ଆଉ ଥରେ ପଟେଇବ। ଆଲେ ଜେଜେମା ରଖୁନଟା କାହିଁକି ଗପୁଛୁ? ରହେ ଗୋଟେ ଆଣ୍ଟା ମାମା ଗୀତରେ ମୁଁ କରିବି ନାଚି। ରାଜୀବ କୁହ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବଦମାସ ରାଜୀବ। ଆପଣମାନଙ୍କର ଯେଉଁ ପ୍ରିୟ ଲଭ୍ ଗୁରୁ ପାର୍ଟ 1ଟି ଥିଲା, ତ ସେକେଣ୍ଡ ପାର୍ଟଟା ଟିକେ ମାନେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମର ସୁଟିଂ ହେଇପାରୁନଥିଲା। ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସୁଟିଂଟି ଆମେ ବହୁତ ମଜାରେ କଲୁ। ଟିକେ ଆମକୁ କଷ୍ଟ ହେଲା, ଖରାପ ଟିକେ ହେଲା, ବହୁତ କଷ୍ଟରେ କରୁଛୁ ଭିଡ଼ିଓଟି। ଆଉ ଆପଣମାନେ ମୋ କଥା ଟିକେ ରଖନ୍ତୁ, ଟିକେ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ ସେୟାର ଭିଡ଼ିଓଟି ଫାଷ୍ଟ ପାର୍ଟଟା ଯେଉଁଟା ଥିଲା ସେଇଟା ପ୍ରାୟ ମିଲିୟନ ଉପରେ ଯାଇଛି ଭିଉ। ଭାରି ଆଶାବାଦୀ ଅଛି ରାଜୀବ ଷ୍ଟାର ଚ୍ୟାନେଲ ବଦମାସ ରାଜୀବ ଆପଣ ଭଲ ପାଇବା ଦେଉଛନ୍ତି, ସୁବିଧା ଦେଉଛନ୍ତି। ପାର୍ଟ 2 ଦେଖିଲେ ଯଦି ଭଲ ଲାଗିବ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯଦି ବଦମାସ ରାଜୀବ ଚ୍ୟାନେଲଟି ପ୍ରଥମ ଥର ପାଇଁ ଦେଖୁଛନ୍ତି ସମସ୍ତେ ମିଶିକି କଣ କରିବେ? ସବସ୍କ୍ରାଇବ କରିବେ। ଉଠା ଉଠା ମୁଁ ଯାଏ ସେପଟେ ଦୁନିଆ କାମ। ତମେ ଏବେ ବି କ୍ୟାରେକ୍ଟର ଭିତରେ ଅଛ? ଆରେ ତୁ କିଛି କହ। ଟୁକୁନା ତୁ କହୁନୁ ଯଦି ଭଲ ଲାଗିଲା ତାହେଲେ ଟିକେ ସରିଗଲାଣି ଯାଇ